ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆଜି କିଛି କାମ ବିଷୟରେ ତ କାମ ବିଷୟରେ କିଛି ଅଛି ଆଉ ମାଲିକ ବିଷୟରେ କିଛି ଅଛି, ବୁଝିଲ। ଏଠି ଯେତେ ଆମେ କାମ କରି ଗୋଟେ ମାଲିକକୁ ଯେତେ କାମ କରି ଦେଲେ ତାର ସବୁବେଳେ ଅଶାନ୍ତି। କାହିଁ ସେ ଅଶାନ୍ତି ହେଉଛି, ମୁଁ ଜାଣିପାରୁନି। ଇଏ ମାଆଗିଆକୁ ମୁଁ ଏତେ କାମ କରିକି ଦେଲି। ଆପଣ ଦେଖଉ ଦେଖନ୍ତୁ, ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ଟୋଟାଲ୍ ଗେଟ୍ ଗୁଡ଼ା ତିଆରି ହେବ। ଏଠି ଗୋଟେ ଗେଟ୍, ଏଠି ଗୋଟେ ଗେଟ୍। ଆଉ ଏ ଆଙ୍ଗେଲ୍ ସବୁ କଟା ହେଇକି, ଇଏ ସବୁ ମୋଡ଼ା ହେଇଛି। ମୋଡ଼ା ହେଇକି ସବୁ ଇଏ କରିକି ପୁଣି ବାହାରେ ଯାଇ ଗୋଟେ କାମ ଆମେ ସରେଇକି ଆସିଲୁ। ମାନେ ଏତେ କାମ ଇଏ ମାଆଗିଆକୁ କରିକି ଦେଇକି, ଯେତେ କାମ କଲେ ଖାଲି କହୁଛି, ନା କାମ ହେଇନି। କେଉଁଠି କାମ ହେଉଛି? ଏ ମାଆଗିଆଙ୍କୁ କ'ଣ ଦରକାର? ତାଙ୍କୁ ଟୋଟାଲ୍ ଉପରେ ମାଆଗିଆ କ'ଣ? ଆମେ ଘରକୁ ଯିବୁନୁ, ପିଲା ଛୁଆ ଦେଖିବୁନୁ, ସାଙ୍ଗସାଥି ଦେଖିବୁନୁ, ଏ ମାଆଗିଆ ପାଖରେ ପଡ଼ି ରହିବୁ, ଆମେ କାମ କରିବୁ? ହେଁ, ମୋର ଭାଷା କହିବାର କାରଣ ହେଉଛି ଏଇ ଯେ ମାନେ ସକାଳୁ ମୁଁ କାମକୁ ଆସିଲି। କାମକୁ ଆସିଲା ଭିତରେ ଆସିଲା କାମକୁ, ମାନେ ଦେଖିଲା କାମ ଏଇଟା ହେଇଛି। ଏ ସିଏ ଏତେବେଳୁ ଆସିକି ଏତିକି କାମ କରିଛ? ମାନେ ଆସିକି ଗୋଟେ ମାଲିକ ଏମିତି କହୁଛି, ଆଉ ତ କ'ଣ କୁହାଯିବ ମୋତେ କହିଲ? ଆଉ ଠକିଲେ କ'ଣ ନା କହିବେ ଯେ କି ନାଇଁ, ଆଉ ଲୋକ କହିବେ, କାହିଁ ମାଲିକଙ୍କୁ ଠକୁଛ, ଭଗବାନ ସହିବେନି, ଇଏ କରିବେନି। ଏଇଭଳିଆ ମାଲିକକୁ ମୁଁ ମାନେ କ'ଣ କରାଯିବ, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।